ତମେ କହିବ। ଆଚ୍ଛା, କହିଲ, ଏଇ ଚିତ୍ରରେ ତମେ କଣ କଣ ଦେଖୁଛ? ଝିଅ, କହିଲ, ଏଇ ଚିତ୍ରରେ କଣ କଣ ଦେଖୁଛ? କୁହ। ଇଏ ହେଲା ମାଙ୍କଡ, ଆଉ ବିଲେଇ, ଆଉ ଗଛ, ଆଉ ଘର। ହଉ, ଆମେ ହଁ, ଆମେ ଏବେ ଗପ କହିବା, ହେଲା? ଏଇ ମାଙ୍କଡ ଆଉ ବିଲେଇକୁ ନେଇକିରି ଗପ କହିବା। ବିଲେଇଙ୍କ ପିଠା ଖିଆ ଗପ। କେଉଁ ଗପ, ଆଶିଷ? ବିଲେଇଙ୍କ ପିଠା ଖିଆ ଗପ, ହେଲା? ହଁ, ଶୁଣ। ଦିଟା ବିଲେଇ ଥିଲେ, ହେଲା? ଦୁଇଟି ବିଲେଇ ଏ ଗାଁ ଭିତରକୁ ଯାଇଥିଲେ, ହେଲା? ଗାଁ ଭିତରୁ ଏ ବିଲେଇ ଦି ଜଣ କଣ କଲେ? ଗୋଟେ ପିଠା ଚୋରି କରିକି ଆଣିଲେ। କଣ ଆଣିଲେ? ପିଠାଟେ ଚୋରି କରିକି ଆଣିଲେ। ଆଣିକିରି ସେମାନେ ଗାଁ ଭିତରୁ, ଏ ବିଲେଇ ଦି ଜଣ ଏଇ ଗାଁ ଭିତରୁ ପିଠା ଚୋରି କରିକି ଏଇ ରାସ୍ତାରେ ଆସିଲେ। ଆସିକି ଏଇଟା କଣ? ଗଛ। ଏଇ ଗଛ ମୂଳେ ବସିକି ପିଠା ଭାଗ କଲେ। କଣ କଲେ? ପିଠା ଭାଗ କଲେ। ଆମେ ଖାଇବା ପାଇଁ ଭାଗ କରି ଖାଉଛେ ନା ନାଇଁ? ଖାଉଛେ। ତେଣୁ ଗୋଟେ ପିଠା ବଡ ହେଇଗଲା ଆଉ ଗୋଟେ ପିଠା ସାନ ହେଇଗଲା। କଣ କରିବେ? ଦି ଜଣ ତ ସମାନ ସମାନ ଖାଇବେ ନା। ତେଣୁ ତାଙ୍କ ଭିତରେ ଝଗଡା ହେଲା। କଣ ହେଲା? ଝଗଡା ହେଲା। ଇଏ ଏ ବିଲେଇ କହିଲା, ଏକ ନମ୍ବର ବିଲେଇ ଦୁଇ ନମ୍ବର ବିଲେଇକୁ କହିଲା, ତୁ ବଡ ପିଠା ଖାଇ ଦଉଛୁ। ଆଉ ଦୁଇ ନମ୍ବର ବିଲେଇ ଏକ ନମ୍ବର ବିଲେଇକୁ କହିଲା, ତୁ ବଡ ପିଠା ଖାଇ ଦଉଛୁ, ହେଲା? ସିଏ, ଇଏ କହିଲା, ମୁଁ ବଡଟା ଖାଇବି। ସିଏ କହିଲା, ମୁଁ ବଡଟା ଖାଇବି। କିଏ କହିଲେ? ଏକ ନମ୍ବର ବିଲେଇ ଦୁଇ ନମ୍ବର ବିଲେଇକୁ କହିଲା, ମୁଁ ବଡ ଖାଇବି। ଦୁଇ ନମ୍ବର ବିଲେଇ ଏକ ନମ୍ବର ବିଲେଇକୁ କହିଲା, ମୁଁ ବଡ ପିଠା ଖାଇବି, ହେଲା? କଣ ହେଲା ତାପରେ? ତାଙ୍କ ଭିତରେ ଝଗଡା ହେଲା। ଆଉ କଣ କଲେ? ସେ ପିଠାକୁ ଆଉ ସେ ଭାଗ କରି ଖାଇ ପାରିଲେନି। ତାପରେ କଣ କଲେ? ହନୁ ଅଜା ଗଛ ଡାଳରେ ଦୁଇ ବିଲେଇଙ୍କର ଝଗଡା ଦେଖୁଥିଲେ, ହେଲା? କଣ କଲେ? ଏ ହନୁ ଅଜା ଏ ଗଛ ଡାଳରେ ବସିଥିଲେ, ହଁ କି ନାଇଁ? ଗଛ ଡାଳରେ ବସିଥିଲେ। ତାଙ୍କ ଝଗଡା ଦେଖିକି ଗଛରୁ ତଳକୁ ଓହ୍ଲେଇଲେ। କଣ କଲେ? ତଳକୁ ଓହ୍ଲେଇଲେ। ଆଉ କଣ କହିଲେ? ମୁଁ ନିକିତି ଆଣି ତମ ଦି ଜଣଙ୍କର ପିଠାକୁ ସମାନ ସମାନ ଭାଗ କରିଦେବି। କିଲୋ ପାଲ ଦେଖିଛ ସବୁ? ଦୋକାନରେ ଦେଖିଥିବ କିଲୋ ପାଲ କେମିତି ଓଜନ ହୁଏ। ଆଳୁ, ସାରୁ, ଚିନି ଓଜନ ହୁଏ ନା ନାଇଁ? ଆମ ଘରେ ବି ବାଇଗଣ ଆମେ ବିକ୍ରି କରନ୍ତି, କିଲୋ ପାଲରେ ଓଜନ କରିକିରି କରନ୍ତି ନା ନାଇଁ? ଏପଟ, ହଁ, ଏଇପଟ ଗୋଟେ କିଲୋ ଥାଏ ଆଉ ଏଇପଟ ଜିନିଷ ପକେଇକି ଓଜନ କରା ହୁଏ, ନାଇଁ? ସେଠୁ କଣ କଲା ହନୁ ଅଜା? କଣ କଲେ? ନିକିତି ଆଣିଲେ, ନାଇଁ? ନିକିତିରେ ଦି ଜଣଙ୍କ ପିଠା ଦୁଇ ପାଖ ପକେଇଲେ। କାର ଅଧିକା ହଉଛି, କାର କମ ହେଇଯାଉଛି ଦେଖିଲେ, ହେଲା? ଯୋଉ ପାଖ ପଲାଟା ତଳକୁ ଖସିଗଲା, ମାନେ ଯୋଉଠି ଭାରି ହବ ତ ତଳକୁ ଖସିଯିବ, ହଁ କି ନାଇଁ? ହନୁ ଅଜା କଣ କଲେ? ଯୋଉ ପଟ ଅଧିକା ହେଲା, ସେଇଥିରୁ ପୁଳେ ଆଣିକି ଖାଇଦେଲେ। ତେଣୁ ତା ଆର ପଟଟା ଭାରି ହେଇଗଲା, ହଁ କି ନାଇଁ? ଏମିତି କିଲୋ ଧରିଛନ୍ତି, ଏପଟଟା ଭାରି। ଶୁଣ ପିଲା, ଶୁଣ। ଏପଟ ଖାଇଲେ, ଏପଟୁ ଖାଇଦେଲାଠୁ ଏପଟ ଭାର ହେଇଗଲା, ଏପଟ ଭାରି ହେଇଗଲା ତ ଏପଟୁ ପୁଣି ଖଣ୍ଡେ ଆଣିକି ଖାଇଦେଲେ। ତାପରେ ଏପଟ ଭାରି ହେଇଗଲା, ପୁଣି ଏପଟୁ ଆଉ ଖଣ୍ଡେ ଆଣିକି ଖାଇଦେଲେ। ତାପରେ ଏପଟୁ ଖାଇଦେଲା ମାନେ ଏପଟୁ ପୁଣି ଭାରି ହେଇଗଲା। ଦେଖୁଛ ନା, ଖାଉଛନ୍ତି, ଏପଟ ଗୋଲାରେ ପଡିଛି, ଏଟା ଖାଉଛନ୍ତି, ନାଇଁ? ସେଠୁ ଏପଟ ଆଣିକି ନା ସେ ଖାଇଲେ। ଖାଇଲା ପରେ କଣ ହେଲା? ଏମିତି ଖାଉ ଖାଉ ହନୁ ଅଜା ସବୁତକ ପିଠା ଖାଇଦେଲେ। କଣ କଲେ? ହଁ, କଣ କଲେ କହିଲ? ଏ ଦୁଇ ବିଲେଇଙ୍କର ସମୁଦାୟ ପିଠାକୁ ହନୁ ଅଜା ଖାଇଦେଲେ। ଆଉ କଣ ରହିଲା? କିଛି ରହିଲାନି। ସେ ଦି ଜଣ ଝଗଡା କରୁଥିଲେ। ଶୁଣ, ଶୁଣ। ସେ ଦି ଜଣ ଝଗଡା କରୁଥିଲେ ଖାଇବା ପାଇଁ। କଣ ଖାଇବା ପାଇଁ ଝଗଡା କରୁଥିଲେ? ପିଠା। ହଁ, ପିଠା। ତାପରେ କଣ ହେଲା? ସେଠୁ ସେଇ ସେଇ ଭିତରେ ସେ ଖାଇଦେଲେ। ହନୁ ଅଜା ଯେତେବେଳେ ପୁରା ଖାଇଦେଲେ ପିଠାଟାକୁ, ଆଉ କିଛି ରହିଲାନି। କଣ ରହିଲା, ପିଲାମାନେ? ଆଉ କିଛି ରହିଲାନି। ତେଣୁ ଆମେ କଣ